କିନ୍ତୁ ସୁଜାତା କାହାର କୌଣସି ଯୁକ୍ତି ଧାର ଧରିବନି। 10ଟା ଦିନ ସମୟ ଦେଇ ମତେ। ଯୋଉମାନେ ତାକୁ ମୋଠୁ ଦୂରେଇକି ରଖିଥିଲେ ସେମାନଙ୍କୁ କଣ୍ଠ ନା ये तो मतलब ମାନେ ଏଇ ଜବଟା ତ ହଁ ମତେ ମିଳିଗଲା। तो पहले खोल जाओगे तो लाग जाओगा या थोड़ा डाल दिया ଏବେ ଦେଖ କେମିତି ପୋଡ଼ିବ ଦେହ ମଙ୍ଗୁଳି ଛାଡ଼ିକି ଦୌଡ଼ିବୁ ତ। କୁହା ନହେଇ କି କ'ଣ ହସୁଛ? ଲଙ୍କା ପାଣିରେ ଦେହ ଚଳୁନି।